ଓମ୍ ଶ୍ରୀ ସାଇ ମହିମାତ୍ମନେ ନମଃ। ସତ୍ୟସାଇ ବାବା ମହିମାମୟ, ମହିମାର ମୂର୍ତ୍ତିମନ୍ତ ଅବତାର। ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ କୃତକୃତ ହୋଇ ବାବାଙ୍କର ଅପୂର୍ବ ମହିମାର ନିଦର୍ଶନ ଦେଖୁଛନ୍ତି। ବହୁ ଦୂର ଦୂରାନ୍ତ ଦେଶରେ ତାଙ୍କର ଫଟୋ ଯେଉଁଠି ପୂଜା ପାଉଛି, ସେଠାରେ ଫଟୋରୁ ଝରୁଛି ବିଭୂତି, କୁଙ୍କୁମ, ହଳଦୀ, ଅକ୍ଷତ, ଚନ୍ଦନ, ଅମୃତ, ମଧୁ, ମିଶ୍ରି, ସୁଗନ୍ଧ, ଆହୁରି କେତେ କ'ଣ। ସବୁବେଳେ ଯେ କେବଳ ବାବାଙ୍କ ଫଟୋରୁ ଏସବୁ ବାହାରୁଛି ତାହା ନୁହେଁ, ଅନ୍ୟ ଦେବାଦେବୀଙ୍କ ଫଟୋରୁ ମଧ୍ୟ ଏହା ଝରୁଛି। ଯଥା ପାର୍ବତୀଙ୍କ ଫଟୋରୁ ହଳଦୀ ଏବଂ ଲକ୍ଷ୍ମୀଙ୍କ ଫଟୋରୁ କୁଙ୍କୁମ। କୌଣସି ଭକ୍ତଙ୍କ ପାଖରେ ନିଜର ଉପସ୍ଥିତି ଜଣାଇବାକୁ ଚାହିଁଲେ ଭକ୍ତ ସଙ୍ଗେ ସଙ୍ଗେ ଆଘ୍ରାଣ କରେ ଭୁରୁ ଭୁରୁ ଅପୂର୍ବ ସୁଗନ୍ଧ ବା ଦେଖି ଏକ ଦୀପ୍ତ ଆଲୋକ ଶିଖା, କିମ୍ବା ତାର ପୂଜା ଘରେ ଫଟୋ ବା ପୁଷ୍ପହାର ହଠାତ୍ କମ୍ପିତ ହୁଏ, କିମ୍ବା କୌଣସି ଫଟୋରେ ଓଙ୍କାର ଅଙ୍କିତ ହୋଇଯାଏ, ବା ଭକ୍ତ ଦେଖେ ବାବାଙ୍କର ସ୍ପଷ୍ଟ ପଦଚିହ୍ନ। ଉଦାହରଣ ସ୍ୱରୂପ, ଅର୍ଥ ଅଭାବରୁ ପୁଟପର୍ତ୍ତି ଆସି ନ ପାରୁଥିବା ମହୀଶୂରର କଆନଘାଟ ବୋଲି ଗୋଟିଏ ସ୍ଥାନର ଦରିଦ୍ର ଭକ୍ତମାନଙ୍କ ପାଇଁ ସେଠାରେ ଶିବ ମନ୍ଦିରର ମର୍ମର ପଥରର ଶିବଲିଙ୍ଗ ଦେହରେ ସ୍ୱୟଂ ବାବା ଅତି ପରିଷ୍କାର ଭାବରେ ଆବିର୍ଭୂତ ହୋଇଥିଲେ। ଏହିସବୁ ମହିମା ପ୍ରଦର୍ଶନ କରି ଲୋକଙ୍କର ଈଶ୍ୱର ବିଶ୍ୱାସ ଓ ସାଧନା ସଂଯମ ପ୍ରତି ଶ୍ରଦ୍ଧା ଓ ଆଗ୍ରହ ବୃଦ୍ଧି କରିବା ବାବାଙ୍କର ଉଦ୍ଦେଶ୍ୟ। ବହୁ ଦୂର ଦୂରାନ୍ତର ସ୍ଥାନରେ ନିଜ ରୂପରେ ଆବିର୍ଭୂତ ହୋଇ ବାବା ସାଧକର କାମନା ପୂରଣ କରିଥାନ୍ତି ଓ ତାଙ୍କୁ ବାଟ ଦେଖାଇଥାନ୍ତି। ଯେତେବେଳେ ଯେଉଁଠି ତାଙ୍କର ଉପସ୍ଥିତି, ସେତେବେଳେ ସେ ଉପସ୍ଥିତିର ସଂକେତ ମଧ୍ୟ ବାବା ପ୍ରକଟ କରିଥାନ୍ତି। ଯେଉଁମାନେ ତାଙ୍କ କଥା ଶୁଣିବା ପାଇଁ ଉତ୍କର୍ଣ୍ଣ ହୋଇ ଅପେକ୍ଷା କରନ୍ତି, ସେମାନେ ତାଙ୍କ ସ୍ୱର ଶୁଣିପାରନ୍ତି। ଏଣୁ ବାବାଙ୍କର ସ୍ୱର ମଧ୍ୟ ଭକ୍ତମାନଙ୍କୁ ଉପଦେଶ ଦିଏ, ଶିକ୍ଷା ଦିଏ, କଲ୍ୟାଣ କରେ ଆଉ ସାନ୍ତ୍ୱନା ଦିଏ। ସମସ୍ତ ଅବତାରଙ୍କ ମଧ୍ୟରେ ବାବା ଅନନ୍ୟ ସାଧାରଣ, ଅଦ୍ଭୁତପୂର୍ବ। ସେ ମୁକ୍ତ, ସେ ସମ୍ପୂର୍ଣ୍ଣ। ଜୟ ସାଇରାମ।